ତମେ କଣ କହୁଛ? ମୁଁ ବା ତମରି ଖେଳ କାଖ ହେବି, ତମେ କିନ୍ତୁ ମୋର କାଖ ହେଇପାରିବନି। କଣ କହୁଛ? ସେଇଥିପାଇଁ ତ ବାଟି ବାଟିକି ମୋ ବାପା ବାବୁଙ୍କୁ କହିଲି, ମୁଁ କହିଲି ଯଦି ବାହା ହେବି ମୋର ଯୌତୁକର କିଛି ଦରକାର ନାହିଁ, କିନ୍ତୁ ମୋ ସ୍ତ୍ରୀଟି ଡେଙ୍ଗା ହେଇଥିବ, ସେ ଗାଡ଼ି ଯେଉଁ ଯାଇଥିଲା ଯୌତୁକ, ମୁଁ ତା କାଖରେ ଖାଲି ବୁଲିବି। ତମ କାଖଠୁ ମୋର ଆଉ ଇଏ ହେଲା ମୋ BMW, ଇଏ ମୋ ଅଡି, ମୁଁ ଯିବି ତା ସହିତ ଶହେ ଶହେ ଚଢି ଚାଲ ଆଗକୁ ଯିବା ମାଡି। ମୋ କାଖରେ ଏହାକୁ ଭାରି ପସନ୍ଦ, ଭିଡ଼ି ସତବା। ଇଏ ଦୁନିଆରେ ଏମିତି ସ୍ୱାମୀ ସ୍ତ୍ରୀ କାହା କେଉଁଠି ନଥିବେ, ଇଏ କାହା ନଜର ନ ଲାଗୁ ଆମ ସ୍ୱାମୀ ସ୍ତ୍ରୀ ଭାଇ, ସତନା କଥା ନାହିଁ। ତୋ ସିନ୍ଦୁର ସିରି ମାରିକି ଆସ, କଣ ଭଳିଆ ଭାରି ଭଲ ଲାଗୁଛି। ମୋ କାଖ କିନ୍ତୁ ତାଙ୍କର ଭାରି ଆଗ୍ରହ, ଚାଲବା ପିଲାମାନଙ୍କର ନାଚ ଦେଖିବା ହେଲା। ଆମେ ଦେଖୁନ ରେଡି, ଚାଲ ଚାଲ ଆମେ ଯିବା ମାଡି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।